ବିଜୁ ପଟ୍ଟନାୟକ ଖେଳ ଆଉ ୱାର୍ଡ଼ଟା ୱିଡ୍ର କରିଦେଉଥିଲେ ରଖିଦେଲ, ବଞ୍ଚିଗଲ ତୁମେ। ଆଧାର ଆର୍ ବଞ୍ଚେଇ ରଖିଲ, ବଞ୍ଚେଇ ଦେଲେ ବଞ୍ଚିଗଲ ତୁମେ। ଏ ନାଁ ଚେଞ୍ଜ କର, ଗୋପବନ୍ଧୁଙ୍କ ନାଁ କର, ଗାନ୍ଧୀଙ୍କ କର, ଆଉ କାହାର କରୁଛ କର, କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର, ତେଣୁ ତୁମେ ଆଉ କାଟିପାରିବନି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠାଉଛି, ପଠାଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ, ପିଆଜ କେଜି 90, ଭେଣ୍ଡି 100, ଜହ୍ନି 100, ପୋଟଳ 250, କୋବି ଗୋଟାକ 70-80, ସାରୁ 90, ଖମ୍ବା ଆଳୁ 80। ଖାଇବୁ କ'ଣ? ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ସୋରିଷ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଏ ନରେନ୍ଦ୍ର ମୋଦି, ଏ ମୋହନ ବାଜି, ଆମେ ବଞ୍ଚିବୁ କେମିତି?